অপরাজয় এ লাগিলা পরাজয়র ছিটা যা নেই বর্তমান সারা রাজ্যবাসী মধ্যে চিন্তিত এমিতি কি রাজনৈতিক সমীক্ষক মানে আকলন ভুল পালটি গলা। কেমিতি নবীন পট্টনায়ক চবিশ বর্ষ নিররঙ্ শাসন পরে পরাজয় হলে তাকে নিয়ে বর্তমান দল অনেক সমীক্ষা করুচি বরিষ্ঠ নেতা এক কমিটি গঠন করা তবে বর্তমান যদি আমি দেখবা কী নবীন পট্টনায়ক হারিলে ଏ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ରହିଛି ତେବେ ଚାଲନ୍ତୁ ଏ ବାବଦରେ ଅଧିକ ଆମେ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ବହୁବାରର ବିଧାୟକ ଶଶିଭୂଷଣ ବେହେରା ଅଛନ୍ତି ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା ଆଜ୍ଞା ବର୍ତ୍ତମାନ ମଧ୍ୟ ରାଜ୍ୟବାସୀ ଏହାକୁ ଗ୍ରହଣ କରିପାରୁନାହାନ୍ତି ନବୀନ ପଟ୍ଟନାୟକ ନିର୍ବାଚନରେ ହାରିବା ଏହାକୁ ଆପଣ କେମିତି ଦେଖୁଛନ୍ତି ଏ ନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ ସାରା ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଛି ଏବେବି ଗରିବ ଲୋକଙ୍କ ଏବଂ ମହିଳାମାନଙ୍କର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ଜାରି ରହିଛି ବିଜୁ ଜନତା ଦଳ ମୋ ଦଳ ଏବଂ ନବୀନ ପଟ୍ଟନାୟକ ମୋର ନେତା ବିଗତ ବର୍ଷମାନଙ୍କରେ କୃଷି କ୍ଷେତ୍ରରେ ଗରିବ ଲୋକମାନଙ୍କ ଯେଉଁ ଦାରିଦ୍ର୍ୟ ସୀମାରେଖା ଯାହା ଥିଲା ନବୀନ ବାବୁ ସରକାରକୁ ଆସିଲା ବେଳେ ସତୁରି ଭାଗରୁ ଆସି ପହଞ୍ଚିଛି ବହୁତ ତଳେ ପହଞ୍ଚିଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭୂତପୂର୍ବ ମହିଳା ଓ ସଶକ୍ତିକରଣ କ୍ଷେତ୍ରରେ ଅଭୂତପୂର୍ବ ତେଣୁ ମହିଳା ଆଉ ଗରିବ ଲୋକ ଏମାନଙ୍କର ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଏବେ ବି ଆସ୍ଥା ବିଶ୍ୱାସ ଏବଂ ଭଲ ପାଇବା ଜାରି ରହିଛି ନିର୍ବାଚନ ଏକ ଭିନ୍ନ କଥା ନିର୍ବାଚନ ପରିଚାଳନାରେ ତ୍ରୁଟି ବିଚ୍ୟୁତି ଅନେକ ସମୟରେ ରହିଥାଏ ତାର ପ୍ରତିଫଳନ ମଧ୍ୟ ଜନାଦେଶରେ ହୋଇଥାଏ ଜନାଦେଶକୁ ତ ଗଣତନ୍ତ୍ର ଆମକୁ ସମ୍ମାନ କରିବାକୁ ହେବ କିନ୍ତୁ ଏଇ ନିର୍ବାଚନ ପରିଚାଳନାର ସମୀକ୍ଷା ତ ଦଳ ନିଶ୍ଚୟ କରିବ ଦଳ କରିବ ଏବଂ ସେ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି ମୁଖ୍ୟ କାରଣରେ ମୋତେ ଯାହା ଦେଖାହେଉଛି ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ନିର୍ବାଚନ ପ୍ରକ୍ରିୟାରେ ଟିକେ ଦୂରେଇ ରଖିବାରେ ତାହା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇଲା ସାଧାରଣ ଲୋକ ଏହାକୁ ଗ୍ରହଣ କରିପାରିନାହାନ୍ତି ଯାହାଫଳରେ ନକାରାତ୍ମକ ପ୍ରଚାର ଅଧିକ ପ୍ରଭାବ ରଖିପାରିଲା ବିରୋଧୀଙ୍କ ପ୍ରଚାର ପ୍ରଭାବ ରଖିପାରିଲା ତେଣୁ ଅନେକ କଥା ଅଛି ପୁଣି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସୁସ୍ଥ ଏବଂ ଦୃଢ ବିରୋଧୀ ଦଳ ଭାବରେ ଭୂମିକା ନିର୍ବାହ କରିବ ଏବଂ ରାଜ୍ୟବାସୀଙ୍କ ବିଶ୍ୱାସକୁ ପୁଣି ଆପଣେଇ ପାରିବ ଆପଣ ଯେମିତି କହିଲେ କି ବରିଷ୍ଠ ନେତାମାନଙ୍କୁ ପ୍ରଚାର ଦୂରରେ ରଖାଗଲା ନିର୍ବାଚନ ଦୂରେ ରଖାଗଲା କଣ କାରଣ ଥାଇପାରେ ବରିଷ୍ଠ ନେତାମାନଙ୍କୁ ଦୂରେ ରଖାଗଲା ନାଇଁ ନାଇଁ କଣ କାରଣ ସେ କଥା ତ ବରିଷ୍ଠ ଯାହା ଜଣାପଡ଼ିଲା ବରିଷ୍ଠ ନେତା ମାନଙ୍କୁ ସାମିଲ କରାଯାଇଥିଲେ ଏବଂ ଯେଉଁଗୁଡ଼ିକ ବିରୋଧୀ ପ୍ରଚାର ପ୍ରଭାବୀ ହୋଇପାରିଲା ତାହା ହେଇନଥାନ୍ତା ଯେଉଁ ଓଡ଼ିଆ ଅସ୍ମିତା ବିଭିନ୍ନ କଥା ସବୁ ଉଠାଇଲେ ସେ କଥା ହୋଇପାରିନଥାନ୍ତା ଯେ ରାଜ୍ୟରେ ବହୁ ବରିଷ୍ଠ ନେତା ଥିଲେ ସେମାନେ ମଧ୍ୟ ଓଡ଼ିଶା ସାରରେ କରିଥାନ୍ତେ ଯେଉଁ ଷ୍ଟାର୍ କ୍ୟାମ୍ପେନର ମାନେ ସମସ୍ତେ ହୁଏତ ସୁଯୋଗ ପାଇପାରିଲେନି ଯାହାଫଳରେ ଆକ୍ରମଣ ଗୋଟିଏ କେନ୍ଦ୍ରୀଭୂତ ହୋଇଗଲା ଆପଣ ଯେମିତି କହିଲେ ଓଡ଼ିଆ ଅସ୍ମିତା କଥା ବିରୋଧୀ ଉଠାଇଲେ ଏବଂ ସିଧାସଳଖ ଭାବରେ ଓଡ଼ିଆ ଅସ୍ମିତା କଥା ଉଠାଇବା ସହ ଭିକେ ପାଣ୍ଡିଆନ୍ଙ୍କୁ ମଧ୍ୟ ଟାର୍ଗେଟ କରୁଥିଲା ଭାରତୀୟ ଜନତା ପାର୍ଟି ତେବେ ମୁଁ ଆଉ ଏକ କଥା ମଧ୍ୟ ବର୍ତ୍ତମାନ ସମୟରେ ଜାଣିବା ପାଇଁ ଚାହିଁବି କେତେ ଦୁଃଖ ଦେଇଛି ଆପଣ ଜଣେ ବରିଷ୍ଠ ନେତା ହିସାବରେ ନବୀନ ପଟ୍ଟନାୟକଙ୍କ ପରାଜୟ ବିଜେଡ଼ିର ସରକାର ଗଠନ ମୁଁ କହିଛି ଇଏ ନିଶ୍ଚିତ ଭାବରେ କାରଣ ଏ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆସିଲା ବେଳେ ରାଜ୍ୟର ଆର୍ଥିକ ଅବସ୍ଥା ଯାହା ଥିଲା ଗରିବୀର ଅବସ୍ଥା ଯାହା ଥିଲା ଏହି ଏବଂ ଅନ୍ୟାନ୍ୟ ସବୁ କ୍ଷେତ୍ରରେ କୃଷି କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ନେବାରେ ଏସବୁ କଥାରେ ସଫଳତା ଆଣିବାରେ ମୋ ନେତା ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସିଛନ୍ତି ତା'ର ସଫଳତା ରହିଛି ଯାହାଫଳରେ ଏବେବି ସେଇମାନଙ୍କ ହୃଦୟରେ ଗରିବ ଲୋକ ଏବଂ ବିଶେଷ ଭାବରେ ମହିଳାମାନଙ୍କ ହୃଦୟରେ ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି କିନ୍ତୁ ନିର୍ବାଚନ ଜନିତ ପରିଚାଳନା ଅନେକ ସମୟରେ ଫଳକୁ ଅଲଗା କରିଥାଏ ଏବଂ ତାହିଁ ଓଡ଼ିଶା କ୍ଷେତ୍ରରେ ହୋଇଛି ଯେଉଁ ଯାହା ନିଶ୍ଚିତ ଭାବରେ ଭବିଷ୍ୟତରେ ସେ ତ୍ରୁଟି ବିଚ୍ୟୁତି ସୁଧାରଣ କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ଥରେ ବିଜୁ ଜନତା ଦଳ ସଶକ୍ତ ହେବ ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିଜୁ ଜନତା ଦଳ ବରିଷ୍ଠ ନେତା ଯାହାଙ୍କର ଅନେକ ଅଭିଜ୍ଞତା ରହିଛି ରାଜ୍ୟର ରାଜନୀତିକୁ ନେଇ ସେ ମଧ୍ୟ ଯାହା କହୁଥିଲେ କି ଦଳକୁ କିପରି ଭାବରେ ସଂଗଠିତ କରି ଯଦି ବିଜୁ ଜନତା ଦଳ ଆଗକୁ ଯାଇଥାନ୍ତା ବରିଷ୍ଠଙ୍କୁ ଆଗକୁ ଛାଡ଼ିଥାନ୍ତା ତା ଦଳର ବର୍ତ୍ତମାନ ଯୋଉ ଅବସ୍ଥା ହୋଇଛି ତାହା ହୋଇନଥାନ୍ତା ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ଦୁଇହଜାର ଚବିଶରେ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନବକିଶୋର ସାହୁ କନକ୍ଟ ନ୍ୟୁଜ୍